ରାସନ କାର୍ଡ ଧାରୀଙ୍କ ପାଇଁ ଖବର। ଜାନୁଆରୀରୁ ଖାଦ୍ୟ ବଣ୍ଟନ ଅନୁପାତରେ ପରିବର୍ତ୍ତନ। ଏବେ କିପରି ରାସନ ପାଇବେ ତାହା ଜାଣନ୍ତୁ। ଦେଖନ୍ତୁ, ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ପ୍ରତ୍ୟେକ ମାସ ରାସନ କାର୍ଡ ମାଧ୍ୟମରେ ରାସନ ସାମଗ୍ରୀ ଆଣୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଗଲା ବଡ଼ ଖବର। ଆପଣ ଜାଣିଥିବେ, ସମୟ ସମୟରେ ରାସନ କାର୍ଡରେ ନିୟମଗୁଡ଼ିକରେ ପରିବର୍ତ୍ତନ ହୋଇଥାଏ। ବର୍ତ୍ତମାନ ସରକାରଙ୍କ ତରଫରୁ ରାସନ ବଣ୍ଟନ ଅନୁପାତରେ କ'ଣ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର, ଯାହା ଜାନୁଆରୀ ପାଖରୁ ଏହା ଲାଗୁ ହେବ। ଆପଣ କେଉଁଭଳି ରାସନ ସାମଗ୍ରୀ ପାଇବେ ଜାନୁଆରୀ ମାସ ପାଖରୁ, ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯାହା ଖବରରେ ମଧ୍ୟ ପ୍ରକାଶିତ ହୋଇଛି, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖବର। ଜାନୁଆରୀରୁ ଖାଦ୍ୟ ବଣ୍ଟନ ଅନୁପାତରେ ପରିବର୍ତ୍ତନ। ଏବେ କିପରି ରାସନ ପାଇବେ ତାହା ଜାଣନ୍ତୁ। ଯାହା ରହିଛି, ଖାଦ୍ୟ ଏବଂ ଗ୍ରାହକ ସୁରକ୍ଷା ବିଭାଗ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନର 1:4 ଖାଦ୍ୟଶସ୍ୟର ଅନୁପାତକୁ 2:3 କରାଯାଇଛି। ଏହା ହିତାଧିକାରୀଙ୍କୁ ଶସ୍ୟ ବଣ୍ଟନକୁ ପ୍ରଭାବିତ କରିବ। ଦେଖନ୍ତୁ, ପୂର୍ବରୁ ଆପଣମାନଙ୍କର 1:4 ହିସାବରେ ଖାଦ୍ୟଶସ୍ୟ ବଣ୍ଟନ କରାଯାଉଥିଲା, କିନ୍ତୁ ଜାନୁଆରୀ ମାସ ପାଖରୁ ଆପଣମାନଙ୍କର 2:3 ହିସାବରେ ଖାଦ୍ୟଶସ୍ୟ ଗୁଡ଼ିକ ବଣ୍ଟନ କରାଯିବ। ସବୁଠୁ ବଡ଼ କଥା ହେଲା, ଏହା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହା ମେନସନ୍ ରହିଛି। ରାସନ କାର୍ଡ ଧାରକ ପାଇଁ ଏକ ଖବର। ଖାଦ୍ୟ ଏବଂ ଗ୍ରାହକ ସୁରକ୍ଷା ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ପାଇଁ ଜାନୁଆରୀ 2026 ପାଇଁ ଖାଦ୍ୟଶସ୍ୟ ବଣ୍ଟନରେ ପରିବର୍ତ୍ତନ କରିଛି। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ ଜାନୁଆରୀରୁ ନୂତନ ଅନୁପାତରେ ଖାଦ୍ୟଶସ୍ୟ ପାଇବେ। ବର୍ତ୍ତମାନ ଅନ୍ତୋଦୟ ଏବଂ ସାଧାରଣ ବର୍ଗର ହିତାଧିକାରୀମାନଙ୍କୁ 1:4 ଖାଦ୍ୟଶସ୍ୟ ଉପଲବ୍ଧ, କିନ୍ତୁ ନୂତନ ବର୍ଷରୁ ସେମାନେ 2:3 ରାସନ ପାଇବେ। କେନ୍ଦ୍ର ସରକାର 1:4କୁ 2:3ରେ ପରିବର୍ତ୍ତନ କରିଛନ୍ତି, ଯାହା ପରେ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଖନ୍ତୁ, ଜାନୁଆରୀରୁ ରାସନର ଏହି ବ୍ୟବସ୍ଥା ହେବ। 1 ନମ୍ବରରେ, ପ୍ରକୃତରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ 1:4 ଖାଦ୍ୟଶସ୍ୟ ବଣ୍ଟନ କରାଯାଉଛି। ଏଥିରେ ଅନ୍ତୋଦୟ ଅନ୍ନ ଯୋଜନା ଅର୍ଥାତ୍ AAY ଅଧୀନରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ପ୍ରତି ପରିବାର ପାଇଁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଅର୍ଥାତ୍ 7 କିଲୋଗ୍ରାମ ଗହମ ଏବଂ 28 କିଲୋଗ୍ରାମ ଚାଉଳ, ଏବଂ ପ୍ରାଥମିକତା ପରିବାର ଅର୍ଥାତ୍ PHH ଅଧୀନରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ପ୍ରତି ବ୍ୟକ୍ତି ପାଇଁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଅର୍ଥାତ୍ 1 କିଲୋଗ୍ରାମ ଗହମ, 4 କିଲୋଗ୍ରାମ ଚାଉଳ ବଣ୍ଟନ କରାଯାଉଛି। ଆପଣ ସମସ୍ତେ ଜାଣିଛନ୍ତି, ଅନ୍ତୋଦୟ କାର୍ଡ ଯେଉଁମାନଙ୍କ ପାଖରେ ଅଛି ସେମାନଙ୍କୁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ମିଳୁଛି। ଆଉ ଯେଉଁମାନଙ୍କ ପାଖରେ ସାଧାରଣ ରାସନ କାର୍ଡ ଅଛି ସେମାନଙ୍କୁ ପରିବାରର ପ୍ରତ୍ୟେକ ସଦସ୍ୟ ପାଇଁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ମିଳୁଛି। ସେଥିରୁ ଆପଣମାନେ 1 କେଜି ଗହମ ପାଇପାରିବେ ଆଉ 4 କେଜି ଚାଉଳ ପାଇପାରିବେ। ଦେଖନ୍ତୁ, 2 ନମ୍ବରରେ, ସମ୍ପ୍ରତି ଭାରତ ସରକାରଙ୍କ ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ, ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରାଳୟ ଖାଦ୍ୟଶସ୍ୟର ସାମଗ୍ରୀ ଅନୁଯାୟୀ ପରିମାଣ ପରିବର୍ତ୍ତନ କରିଛି। ଏହିପରି ପରିସ୍ଥିତିରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଜାନୁଆରୀ 2026 ବଣ୍ଟନ ଚକ୍ରରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଅନ୍ତର୍ଭୁକ୍ତ ଯୋଗ୍ୟ ହିତାଧିକାରୀଙ୍କୁ 1:4 ପରିବର୍ତ୍ତେ 2:3 ଖାଦ୍ୟଶସ୍ୟ ବଣ୍ଟନ କରାଯିବ। ତ ସବୁଠୁ ବଢ଼ିଆ ଖବର ରହିଛି, ଯେଉଁଟାକି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଘୋଷଣା କରାଯାଇଛି ଯେ ଜାନୁଆରୀ 2026ରେ
ପ୍ରତ୍ୟେକ ପରିବାରମାନଙ୍କୁ 1:4 ହିସାବରେ ଖାଦ୍ୟଶସ୍ୟ ବଣ୍ଟନ କରାଯାଉଥିଲା। କିନ୍ତୁ ତାହାକୁ ପରିବର୍ତ୍ତନ କରି ସରକାର 2:3ରେ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେମିତି ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନାହିଁ। ଯାହା ଅନିଶ୍ଚିତ ସୂତ୍ରରୁ ଜଣାପଡ଼ିଛି ସରକାର ଏହା ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଏହି ଖବର ସତ କି ମିଛ। 3 ନମ୍ବରରେ ଏହିପରି ଅନ୍ତୋଦୟ ଅନ୍ନ ଯୋଜନା ଅର୍ଥାତ୍ AAY ଅଧୀନରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ପ୍ରତି ପରିବାର ପାଇଁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଅର୍ଥାତ୍ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ବଣ୍ଟନ କରାଯିବ ଏବଂ ପ୍ରାଥମିକତା ପରିବାର ଅର୍ଥାତ୍ PHS ଅଧୀନରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ପ୍ରତି ବ୍ୟକ୍ତି ପାଇଁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଅର୍ଥାତ୍ 2 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ଚାଉଳ ବଣ୍ଟନ କରାଯିବ। ତଥାପି ଖାଦ୍ୟଶସ୍ୟ ବଣ୍ଟନର ପୁରୁଣା ବ୍ୟବସ୍ଥା ଡିସେମ୍ବର 2025 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଦେଖନ୍ତୁ ସରକାରଙ୍କ ତରଫରୁ ଯାହା ବି ନିଷ୍ପତ୍ତି ହୋଇଛି, ଯେଉଁମାନଙ୍କ ପାଖରେ ଅନ୍ତୋଦୟ କାର୍ଡ଼ ରହିଛି ତ ସେହି ପରିବାର ପାଇଁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ରହିବ। କିନ୍ତୁ ସେଥିରେ ସରକାର କିଛି ପରିବର୍ତ୍ତନ କରିଛନ୍ତି। 14 କିଲୋଗ୍ରାମ ଗହମ ଦେବେ ଆଉ ବାକି ଆପଣମାନଙ୍କର 21 କିଲୋଗ୍ରାମ ଚାଉଳ ଦେବେ। ଆଉ ଯେଉଁମାନଙ୍କ ପାଖରେ ପ୍ରାଥମିକତା ପରିବାର ଯେଉଁ ଅଛନ୍ତି ବା ସେମାନଙ୍କ ପାଖରେ ସାଧାରଣ ରେସନ କାର୍ଡ଼ ଅଛି ତ ସେମାନଙ୍କୁ ପ୍ରତି ବ୍ୟକ୍ତି ପାଇଁ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଦେବେ। କିନ୍ତୁ ପୂର୍ବରୁ ଆପଣମାନଙ୍କର 1 କେଜି ଗହମ ଦେଉଥିଲେ, 4 କେଜି ଚାଉଳ ଦେଉଥିଲେ। କିନ୍ତୁ ସରକାର 2026ରେ ଆପଣମାନଙ୍କର ରେସିଓରେ ପରିବର୍ତ୍ତନ କରିଦେଇଛନ୍ତି, ଯେଉଁଟାକି ଆପଣମାନଙ୍କୁ 2 କିଲୋଗ୍ରାମ ଗହମ ମିଳିବ, ତା ସହିତ 3 କେଜି ଆପଣମାନଙ୍କୁ ଚାଉଳ ମିଳିବ। ଯାହା ଏହି ପରିବର୍ତ୍ତନକୁ ନେଇ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଛି ଏବଂ ଏହି ଖବରଟି ମଧ୍ୟ ଭାଇରାଲ ମଧ୍ୟ ହେଉଛି। ତ ଆପଣମାନେ ଜାଣି ରଖନ୍ତୁ ଯେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ଡିକ୍ଲାର ହୋଇନାହିଁ। ଦେଖନ୍ତୁ ସରକାରଙ୍କ ତରଫରୁ ଯେପର୍ଯ୍ୟନ୍ତ ଅଫିସିଆଲି କୌଣସି ଘୋଷଣା କରାଯାଇନାହିଁ ତ ଆମେ ଏହାକୁ ଅନିଶ୍ଚିତତା ବୋଲି ଭାବିବା। ଏହା ସହିତ ଆହୁରି ମଧ୍ୟ ମେନସନ୍ ରହିଛି ଅନ୍ତୋଦୟ ପରିବାରକୁ ଅଧିକ ଗହମ କମ୍ ଚାଉଳ ମିଳୁଛି। ତ 1 ନମ୍ବର ପଏଣ୍ଟରେ ରହିଛି ଏପର୍ଯ୍ୟନ୍ତ ଅନ୍ତୋଦୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଅର୍ଥାତ୍ 7 କିଲୋଗ୍ରାମ ଗହମ ଏବଂ 28 କିଲୋଗ୍ରାମ ଚାଉଳ ଏବଂ ସାଧାରଣ ବର୍ଗର ହିତାଧିକାରୀଙ୍କୁ ପ୍ରତି ବ୍ୟକ୍ତି ପିଛା 5 କିଲୋଗ୍ରାମ ଖାଦ୍ୟଶସ୍ୟ ଅର୍ଥାତ୍ 1 କିଲୋଗ୍ରାମ ଗହମ ଏବଂ 4 କିଲୋଗ୍ରାମ ଚାଉଳ ଦିଆଯାଉଛି। 2 ନମ୍ବର ପଏଣ୍ଟରେ ଜାନୁଆରୀ ଅନ୍ତୋଦୟ ପରିବାରକୁ ପ୍ରତି ମାସରେ 14 କିଲୋଗ୍ରାମ ଗହମ ଏବଂ 21 କିଲୋଗ୍ରାମ ଚାଉଳ ଯୋଗାଇ ଦିଆଯିବ। ମୋଟ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଏବଂ ସାଧାରଣ ପରିବାରର ହିତାଧିକାରୀଙ୍କୁ ପ୍ରତି ମାସରେ 2 କିଲୋ ଗହମ ଏବଂ 3 କିଲୋ ଚାଉଳ ମୋଟ 5 କିଲୋ ଖାଦ୍ୟଶସ୍ୟ ମାଗଣାରେ ଯୋଗାଇ ଦିଆଯିବ। ଏହି ବଣ୍ଟନ ପରିବର୍ତ୍ତନ ହେବ ବୋଲି କିଛି ରାଜ୍ୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି, ଯେମିତିକି ଆପଣମାନଙ୍କର ବିହାର ରାଜ୍ୟରେ। କିନ୍ତୁ ଓଡ଼ିଶାରେ ପରିବର୍ତ୍ତନ ପାଇଁ ସେମିତିକି ଅଫିସିଆଲି କୌଣସି ଡିକ୍ଲାର ହୋଇନାହିଁ।